नमस्कार, जय जगन्नाथ। मुँ कुनी मिश्र आपण मान चैनल स्वागत जनाऊँ। केमी अच्छा आपण मैंने? मुँ भल अच्छी, आपण मैंने भी भल हसु था सुस्थ था। मुझे आपण मानक मानने बहुत दिन पर ब्लॉग आरंभ कर मैंने कंटिन्यू गोटे 4-5 दिन है मोर ब्लॉग बंद थी। आज मु ब्लॉग रे किसी शॉपिंग आ गोटे रेसिपी शेयर करी, आपण देखु आउ ट्राए करूँ। आज आम श्रावण छतु आ मैंने से श्रावण छतु रे मैंने मु कौन कर गोटा गोटा टाइप रो मैंने रखी फूल को भांगी से जो नाड़ जाक को चूना चूना काटे। यहाँ हूँ मानने पाल छतु, यहाँ हूँ जो सोरस जीरा रसुण अदा और लाल लंका को मिसिकी पेस्ट कराई। ये पेस्ट को मैंने 2 चमच लेखा पक मैं छतुर क्वांटिटी हिसाब से पकाई से छतु मैंने देख पूरा एम गोल पूरा लगला पकेबे। आउ मैंने जो छतु जो पेस्ट पकेला बेलू लुण पकेबे कारण लुण पकेले पानी बाहर जीवो आ छतर सब मसलांश बाहरी पड़ो। ए कौन दबा ना हलदी गुंड 2 चमच दीट जगह मानने दुई प्रकार छतु देदेब हलदी गुंड। आ छतु धोला बेलू हलदी गुंड पक धोबे कारण पोक फोक थे से सब बाहरी पड़ो। धोईकी भल भाव चिपुड़ी देवे से पानी को यहाँ भल हल्का हल्का हाथ में गोलवा जमीक छतु बिड़ी नजर मोर टे अभ्यास नहीं तो मुझे गोला बेलू भांगी जा छतु। यहाँ श्रावण छतु ये छतु मैंने भाजले हो तरकारी कले हो मैंने आर स्मेलटा मैंने एत मान ये आम घर रांधे से पड़सा घर को जीव यहाँ आउ टे मैंने कम पड़ा तो मुझे 2 चमच पकाचे भल भाव गोलद गोल मैंने गोटे सैड्रे रखीद ये 2 मिनट रहा जो तार जो मसलार बास्नाटा पूरा छतु रे पूरा लग पूरा हल्का हाथ में गोल टिके जदि मैंने एपट सेपट हो सब बेड़ीज बेड़गले से मैंने टेस्ट लगे खाइले गोटे मैंने ये जो चकुटा को भाजिक लगे लगे यहाँ जदि गोटा गोटा थी पटे दाना दाना होसब दाना दाना खा मैंने लगे टेस्ट लगे खाइले ये कढ़टा आेस्ट यहाँ फुटी जाइए जेहेतु ये टे कम यहाँ पूरा भल भाव जो मैंने जो सोरस बटा लग पकईदेली भले कि गोल देवी माने एथिरे मसला देबेनी खाली सोरस बटा देवे से पाल छतु भी भल भाव गोल दबा ठीक से ही प्रोसेस रे आज जोड़ा श्रावण छतु जमी कली पाल छतु भी ठीक सेमती करिया एटा भी भल भाव गोल दबा एथिरे भी लुण पकेबेनी लुण जो छतु भी लुण पकेदले लुण बाहरी मैंने पानी बाहरी पड़ो पानी बाहर छतुर जो पानी अंश तार अधा मैंने बास्ना आ मसला अंशा भी पलैब से लुण मैंने पकईले जिते छतु भाजबे से टाइम लुण पकेबे आपको आम भल भाव गोल आपको तरकारी कले टेस्ट किंतु मु माने सेटा भाजतो एटा को भाजिकी रखिदेवी माने एथिरे भाजिया पई कोन रे चावल चूना दरकार एबे लुण माने भाजिबा एबे भाजिया भाजिबा तो सेथि पई एबे लुण मु पके दउची आगो लुण पले पानी बाहरी होली कि मु पके नथिली पूरा अल्प लुण पक कारण छतुटा जमी देखा से हम तार क्वांटिटी कमी जी भाजला पर लुणी हो तेणुक लुण टेस्ट अनुसार पकेबे किंतु अन्य तरकारी अपेक्षा छतुरे आ सागर टी कम पकेबे। एबे आम तावा बसई देवा तावा रे तेल अल्प किसी पकेबा तावा भल भाव गरम हो गले तेल को चारिआड़े खेल एबे कौन कर चाउल चूना से छतु भाजबे एक्चुअली मो पाखे चाउल चूना कम थिला तो मुझे बेसन मिसेई बेसन मिसले तार टेस्टा टिके अलग हो आर चाउल चूना पकेले जो भाजवाटा अल्प लगे ना छतुटा पूरा नरम से चाउल चूनाटा पकेले टिके हार्ड हे आ टिके टेस्ट लगे
ଯେଉଁ ଚାଉଳ ଚାଉଳ ଚୁନାରେ ବି ଭଜାଟା ଟିକେ ଅଲଗା ଟେଷ୍ଟ। ହାଲକା ହାତରେ ଧରିବା ତାକୁ, ମାନେ ଚାପିବାନି, ଟିକେ ଜଷ୍ଟ ଟିକେ ଟିକେ ଚୁନା ଲଗେଇକି ଦେଖନ୍ତୁ କେମିତି ଭାଜିବା। ଏଇ ପ୍ରସେସରେ ମୁଁ ତାୱା ଫୁଲ୍ କରିକି ପକେଇବି, ପୁରା ହାଲକା ହାତରେ ଧରିବେ, ଯେମିତିକି ଚୁନା ବେଶୀ ଲାଗିବନି। ଚୁନା ବେଶୀ ଲାଗିଲେ ବି ସେଇଟା ଗୋଟେ ମାନେ ଯେଉଁ ପିଠଉ ଖାଇଲା ପରି ଲାଗିବ, ଖାଲି ପିଠଉ ଯେମିତି ପିଆଜ ପକେଇକି ଭାଜିଲେ ବୋଲେ। ଆଉ ଆଉ ଗୋଟେ କଥା, ଏଇ ଛତୁରେ ପିଆଜ ପକେଇକି ଭାଜିବାନି, ପିଆଜର ଟେଷ୍ଟଟା ଯେଉଁ ସ୍ମେଲଟା ଆସିଲା, ଛତୁର ସ୍ମେଲଟା ଆଉ ଆସିବନି। ପିଆଜ ପକେଇବା ଭଜା ଅଲଗା, ଏଇ ଭଜା ଏଇ ଏଇ ଭଜା ଗୋଟେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ କେମିତି ଲାଗିଲା ମୋତେ କହିବେ। ଆକୁ ଟୋଟାଲି ପିଆଜ ପକେଇବେନି। ସେମ୍ ପ୍ରସେସରେ ତାୱା ଫୁଲ୍ କରିକି ପକେଇବା। ଆଉ ଟିକେ ତେଲର କ୍ୱାଣ୍ଟିଟି ଟିକେ ଅଧିକା ଦରକାର, କାରଣ ଏଇଟା ଖାଲି ମାନେ ତେଲରେ ସିଝିବ ନା। ଏଇଟା ଟିକେ ଏଇ ଛତୁଟା ଟିକେ ସିଝିବାକୁ, ଅନ୍ୟ ଛତୁ ଅପେକ୍ଷା ଏ ଛତୁଟା ଟିକେ ସିଝିବାକୁ ବେଶୀ ସମୟ ଲାଗିବ। ଆକୁ ଘାଣ୍ଟୁଥିବେ ନହେଲେ ପୋଡ଼ିଯିବ ତଳେ, ଚୁନା ଲାଗିଛି ତ ସେ ପାଇଁ ମାନେ ଶୀଘ୍ର ପୋଡ଼ିଯିବାର ସମ୍ଭାବନା ଅଛି। ଯେତେବେଳେ ପର୍ଯ୍ୟନ୍ତ ପାଣି ବାହାରିବ ଜାଣିବେ ଯେ ଛତୁ ହେଇନି, ପାଣି ଶୁଖିଗଲା ମାନେ ଛତୁ ମାନେ ଅଲମୋଷ୍ଟ ହେଇଗଲା ବୋଲି ଭାବିବେ। ଦେଖନ୍ତୁ ତାର ପାଣି ଯାଇ କେମିତି ବାହାରୁଛି, ଦେଖିପାରୁଥିବେ ସେ ପାଣି ଯାକ ସବୁ। ଛତୁର ବାସ୍ନାଟା ସେ ଛତୁର ପାଣିରେ ଏକା ଥାଏ, ସେ ପାଣିଟା ପୁରା ଶୁଖିଯିବ ସେ ଛତୁରେ, ତାପରେ ଦେଖିବେ ସେ ମାନେ ଛତୁର ଏଇ ଟାଇମରେ ଛତୁର ବାସ୍ନାଟା ଜୋରରେ ହବ। ଇଏ ପ୍ରାୟ ତେଲ ଛାଡ଼ି ଆସିଲାଣି, ଏବେ ପାଣି ଯାକ ଶୁଖିକି ତେଲ ଛାଡ଼ି ଆସୁଛି, ଏବେ ତାକୁ ମାନେ ଓଲଟେଇ ଦେବା, ଧୀରେ ଧୀରେ ଓଲଟେଇବେ। ଦେଖନ୍ତୁ ତାର କଲର୍ କେମିତି ଚେଞ୍ଜ, ଆଉ କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ ମାନେ ଏଇଟା ଆମ ଶାଶୁ ଘର ଏଇ ଟାଇପ୍ର ଖାଆନ୍ତି, କିନ୍ତୁ ଆମ ମାଆ ଘର ଯେଉଁଟାକି ଛତୁ ଆଉ ପିଆଜକୁ ପୁରା ଏମିତି ଯେଉଁ ଗୋଟେ ଯେଉଁ ଗୋଲ ଗୋଲ କରିକି ତେଲରେ ଛାଣନ୍ତି, ନହେଲେ ଗୋଟା ଛତୁକୁ ବି ଏମିତି ପିଠଉରେ ଗୋଳେଇକି ଛାଣନ୍ତି, ନହେଲେ ପିଆଜ ପକେଇକି ବି କରନ୍ତି, କିନ୍ତୁ ଆମ ଘରେ ଛତୁଟା ଶାଶୁଙ୍କ ଘରେ ଏଇ ଟାଇପ୍ର ଭଜା ହୁଏ, ବହୁତ ଟେଷ୍ଟ ବି ଖାଇବାକୁ। ଏ ଯେଉଁ ଏଇ ଛତୁ ଭାଜି ପୁରା ତେଲ ଯାକ ଛିଟିକି ପୁରା ଚାରିଆଡ଼େ ଛିଟିକିଆ ମାରିବ ତେଲର, ଆଉ ତେଲ ବି ବହୁତ ଖାଇବ ଦରକାର ଏଇ ଛତୁ ଏମିତି ଭାଜିବାକୁ। ଆକୁ ମାନେ ଓଲଟଉଥିବେ ନା ତଳଟେ ଲାଗିଯିବ। ଏଇଟା ହେଇ ଦେଖନ୍ତୁ ପାଣି ଶୁଖିଗଲା, ତେଲ ଛାଡ଼ିଗଲା, ଏଇଟା ପୁରା ହେଇଗଲା। ଦେଖନ୍ତୁ ମାନେ କେମିତି ଦେଖାହେଉଛି, ଆଜି ଆମେ ଲଞ୍ଚ ଖାଇଲା ପରେ ମାନେ ମାର୍କେଟ ଯିବାର ପ୍ଲାନ୍ ଥିଲା, ଆଉ ଆମେ ଶୋଇ ପଡ଼ିଥିଲୁ, ଉଠିଲାକୁ ମୋତେ ବହୁତ ଅଳସ ଲାଗିଲା, ମୁଁ ଆଉ ମାର୍କେଟ ଗଲିନି, ନନା ବୋଉ ଆମର ମାର୍କେଟ ଗଲେ ସାଇକି ଧରିକି, ଆଉ ବହୁତ ସାରା ଜିନିଷ ସପିଂ କରିକି ଆଣିଛନ୍ତି, ଆସନ୍ତୁ ଦେଖିବା ସେମାନେ କ'ଣ ଆଣିଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ସେମାନେ ଯେଉଁ ଷ୍ଟୋରେଜ ଡବା, କେତେଟା ଷ୍ଟୋରେଜ ଡବା ଆଣିଛନ୍ତି, ଗୋଟେ ପିସ୍ ମାନେ ବଡ଼ଟା ଯେଉଁଟା ଆମର ମାନେ ବର୍ଷକ ପାଇଁ ଡାଲି ବିରି
ଆଉ ଏ ସବୁ ଯେଉଁ ସୋରିଷ ଫୋରିଷ ଯେଉଁ ମାନେ ବର୍ଷକ ପାଇଁ ଅଣାଯାଏ ଏଯାକ ସବୁ ଷ୍ଟୋର୍ କରି ରଖାହବ। ଏଇଟା ମାନେ ତାଠୁ ଟିକେ ସାନ, ଆଉ ଏଇଟା ଟିକେ ତାଠୁ ଟିକେ ସାନ। ସବୁ ତାର କଭର ଯାକ ନାହିଁ ୟାର, ସରି ସେଟା ତାର ତିନିଟା ଡବା ସେଟା ଟିକେ ଆଣ ବାବା। ଏଇଟା ଗୋଟେ ହଟ୍ କେସ୍, ଓପେନ୍ କରି ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ହଟ୍ କେସ୍ଟା, ଡବା ସେଟ୍ ଆଉ ଗୋଟେ ଦେଖିବା, ବହୁତ ଓଜନ ଅଛି ଯାକ। ସେ ଡବା ଆକ୍ଚୁଆଲି ମୁଁ ଖୋଲି ପାରୁନି। ତାପରେ ଏଇଟା ଗୋଟେ କ'ଣ ଆଣିଛ, ସର୍ଭିଂ ଯେଉଁ ବଲ୍ ଦେଖ ଯେଉଁ ଡାଇନିଂରେ ସର୍ଭ ହେଇଯାଇଛି। ଏମିତି ତିନିଟା ଦୁଇଟା ଥାଳି, ବଢ଼ିଆ ଫୁଲ ଯାକ ହେଇଛି ଥାଳିରେ। ମୁଁ ଏମିତି ଦୁଇଟା ପିସ୍ ଆଣିଛନ୍ତି, ଆର କଭର୍ଟା ଏଇଟା ଗୋଟେ, ଆର ଏଇଟା ଗୋଟେ ଅଛି। ଏଇଟା ଏକା ପରେ ତିନି ଚାମଚ ସିକ୍ସ ଫିକ୍ସ ଛୋଟ ଗିନା ଗୋଟେ ସାନଟା ଗୋଟେ ବଡ଼ ଉପରକୁ ଦେଖେ।
ସାନ ଉପରେ ସାନ କେତେଟା ଗାଡ଼ିଟା ବାହାର କର ଏ ଟାଇପ୍ର ଡବା ଡବା ସେଟ୍ ଯେଉଁ 1, 2, 3, 4, 5, 6, 7, 8, 9, 10 ଡବା ଆଉ ଏ ସର୍ଭିଂ ବୋଲ୍ 3 ଆଉ ଯେଉଁ ଟିଫିନ୍ କ୍ୟାରେଜ୍ 3 ଆଉ ଥାଳି 2 ଯେଉଁ ଏଇଟା ଯେଉଁ ଭଜା ଭଜି ଖାଇବା ପାଇଁ 6 ବାଉଲ୍ ଆଉ ବଡ଼ ସାଇଜ୍ର 6 ଆଉ ପ୍ଲେଟ୍ ଛୋଟ ସାଇଜ୍ର 6 ଆଉ ଟିକେ ବଡ଼ ସାଇଜ୍ର 6 ଆଉ ଏଇଟା ବଡ଼ ସାଇଜ୍ର ଡବା ତାପରେ ଚାମଚ ତାପରେ ଆଉ ଗୋଟେ ଜିନିଷ ଆଣିଛି ମା ମସଲା ସବୁ ମାନେ କରି ପାଉଡର ଏଇଟା ଡାଲମା ପାଉଡର ଏଇଟା ହେଲା ଗରମ ମସଲା ଏଇଟା ହେଲା ଚିକେନ ମସଲା ଏଇଟା ହେଲା ଫିସ୍ ମସଲା ଚିଲି ପାଉଡର ଟର୍ମରିକ ପାଉଡର ଏଇଟା ଗୋଟେ କ'ଣ ମାନେ ଯେଉଁ ସାମ୍ବର ଟାଇପ୍ର କ'ଣ ଗୋଟେ ମା ସ୍ପାଇସେସ୍ ଏଇଟାକୁ ସବୁ ଆଉ ପଞ୍ଚ ଫୁଟଣ ମାନେ ଏଇଟା ଅଫିସ୍ରେ ଗଲେ ଏଇଟା କମ୍ପଲସରି ନେବାକୁ ପଡ଼ିବ ଆର ଆଉ ଗୋଟେ ଆଚାର ଆର ଟୋଟାଲ ପ୍ରାଇସ୍ 300 କେତେ ପଡ଼ୁଛି ଏଇଟା ସବୁ କମ୍ପଲସରି ଆଣିବାକୁ ପଡ଼ିବ ଏସବୁ ମୋ ନନା ବୋଉ ଆଜି ସପିଂ କରିଛନ୍ତି ଟୋଟାଲ ଉପରେ ଦେଖନ୍ତୁ ଏବେ ମାନେ ବହୁତ ଦିନ ହେଲାଣି ମୁଁ କିଛି ବ୍ଲଗ୍ ବନେଇ ପାରୁନି ମାନେ ମାନେ 1 ବି 2 ଭିଡ଼ିଓ ଦେଇପାରୁନି ସେଥିପାଇଁ ମୁଁ ସରି ସେ କାରଣ ହେଲା ମାନେ କିଛି ପିଲାଙ୍କର ଏକ୍ଜାମ୍ ରହିଯାଇଛି ଯେଉଁଟାକି ଅଗଷ୍ଟ 22 ସରିବ ତାପରେ ଭାବୁଛି ମୁଁ କଣ୍ଟିନ୍ୟୁ ବ୍ଲଗ୍ସ ଦେବି ଏବେ ୱିକ୍ଲି 1 or 2 ବ୍ଲଗ୍ ଅପଲୋଡ଼୍ ହେବ ଆପଣମାନେ ଦେଖନ୍ତୁ ଏବେ ତ ପ୍ରାୟ 11 ବାଜିଗଲାଣି ମୁଁ ଟିକେ ରେଷ୍ଟ ନେବି ଆଉ ମୋ ନନାମାନେ କ'ଣ ସପିଂ କରୁଛନ୍ତି ନନାକୁ ଆସିଛନ୍ତି ଆକ୍ଚୁଆଲି ସେମାନେ ବି କାଲିକି ପଳେଇବେ ଆଉ କାଲିକି ମୋ ହଜବେଣ୍ଡ ଆସିଛନ୍ତି ଆଉ ସେ ଜିନିଷ ଯାକ କେମିତି ଭଲ କେମିତି ଲାଗିଲା କ'ଣ ଆଉ ସ୍ପେସିଆଲି ଯେଉଁ ଆଜି ଯେଉଁ ଛତୁ ରେସିପିଟା ଯେଉଁ ଦେଖେଇଛି ସେ ରେସିପିଟା ଟ୍ରାଏ କରନ୍ତୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଯାଇକି ଜଣାନ୍ତୁ ଆଉ ଲାଇକ୍ ସେୟାର ଆଉ କମେଣ୍ଟ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ରହୁଛି ଜୟ ଜଗନ୍ନାଥ